ମା ଲକ୍ଷ୍ମୀଙ୍କର ଅଷ୍ଟରୂପ ମଧ୍ୟରୁ ଗଜଲକ୍ଷ୍ମୀ ଅନ୍ୟତମ। ଧନ ଧାନ୍ୟ ସୁଖ ଐଶ୍ୱର୍ଯ୍ୟ ସମ୍ପଦର ଦେବୀ ମା ଲକ୍ଷ୍ମୀ, ମିଷ୍ଟାନ୍ନ ମାଙ୍କର ଅତି ପ୍ରିୟ। ଆସନ୍ତୁ ଦେଖିବା ପାର୍ବଣର ଏଇ ଶୁଭ ଅବସରରେ ଗୋଟେ ଖୁବ୍ ସୁନ୍ଦର, ସହଜ ଆଉ ସୁସ୍ୱାଦୁ ମିଷ୍ଟାନ୍ନ। ଆବଶ୍ୟକୀୟ ସାମଗ୍ରୀ: 4 କପ୍ ଅଟା, 250 ଗ୍ରାମ ଗୁଡ଼, କିଛି ନଡ଼ିଆ କୋରା, ପାନ ମହୁରି, ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି ଅଦା ଛେଚା, ଗୁଆ ଘିଅ, ଛାଣିବା ପାଇଁ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ଖଳି ପାଇଁ ପ୍ରଥମେ ଆମେ ଅଟାର ମାପ ଅନୁସାରେ ପାଣି ଦେବା। ପାଣି ଫୁଟି ଆସିଲାଣି, ଆସନ୍ତୁ ଏଥିରେ ଦେବା 1/2 ଚାମଚ ଲୁଣ। ଏବେ ଆମେ ଏଥିରେ ଦେବା 1 ଚାମଚ ଗୁଆ ଘିଅ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଗୁଡ଼। ଗୁଡ଼ ଟିକେ ଫୁଟି ଆସିଲାଣି, ଏବେ ଆମେ ଏଥିରେ ଦେବା ଅଳ୍ପ କିଛି ପାନମଧୁରୀ। ଯେକୌଣସି ମିଠା ଜିନିଷରେ ପାନମଧୁରୀ ଗୋଟେ ବହୁତ ମଧୁର ବାସ୍ନା ଭରେଇ ଦେଇଥାଏ, ଆଉ ପାନମଧୁରୀ ଆମର ପାଚନ କ୍ରିୟାରେ ବି ଆମକୁ ସାହାଯ୍ୟ କରିଥାଏ, ବହୁତ ଜଲ୍ଦି ଖାଇବା ଇଜିଲି ଡାଇଜେଷ୍ଟ ହୋଇଯାଇଥାଏ। ତେଣୁ ପାନମଧୁରୀ ରେଗୁଲାର ଲାଇଫ୍ରେ ୟୁଜ୍ କରିବାକୁ ଜମା ଭୁଲିବେନି। ପାନମହୁରୀ ଆଉ ଗୁଡ଼ ବହୁତ ଭଲ ଭାବରେ ଫୁଟି ଆସିଲାଣି, ଆସନ୍ତୁ ଏବେ ଏଥିରେ ଦେବା ଅଟା। ଅଟା ଦେଲାବେଳେ ମନେ ରଖିଥିବେ ସବୁବେଳେ ଗ୍ୟାସ୍ର ଆଞ୍ଚ ପୁରା ଧିମା ରହିବା ଦରକାର, ନହେଲେ ଅଟା ଠିକ୍ସେ ଗୋଳେଇ ହେବନି, ବିଣ୍ଡା ପଡ଼ିଯିବ। ଅଳ୍ପ ଅଳ୍ପ ପକାଉଥିବେ, ଗୋଳୁଥିବେ। ଖଳିଟା ଯେତେ ଶୁଖିଲା ହେବ, ଆମେ ତାକୁ ଯେତେବେଳେ ଚକଟିକି ଗଢ଼ିବା ସେତେ ନରମ ଆଉ ସ୍ୱାଦିଷ୍ଟ ହେବ। ଆପଣମାନେ ଦେଖୁଥିବେ ଖଳି ପୁରା ରେଡ଼ି ହୋଇଯାଇଛି, ଏବେ ଟିକିଏ ଶୁଖିଲା ଶୁଖିଲା ଅଛି, ତାକୁ ମୁଁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିବି, ତାପରେ କ'ଣ କରୁଛି ଦେଖନ୍ତୁ। ଏବେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ସବୁଠୁ ପ୍ରଥମେ ଆମେ କଡ଼େଇରେ ଦେବା ଏବେ ଏଥିରେ ଦେବା ଗୁଡ଼ ସ୍ୱାଦ ଅନୁସାରେ। ଆପଣଙ୍କର ଆପଣ ଯେତିକି ମିଠା ଖାଆନ୍ତି ସେଇ ମାପ ଅନୁସାରେ ଆପଣ ଗୁଡ଼ ଦେବେ। ଗୁଡ଼ ଦେଲାବେଳେ ସବୁବେଳେ ମନେ ରଖିଥିବେ ଅଳ୍ପ ଟିକିଏ ପାଣି ଦେଇଦେବେ, ଗୁଡ଼ଟା ତରଳିବାକୁ ଟିକିଏ ସମୟ ନିଏ, ସେଇ ଭିତରେ ନଡ଼ିଆ ପୋଡ଼ିଯାଇପାରେ, ସେଥିପାଇଁ ଅଳ୍ପ ଟିକିଏ ହାତରେ ପାଣି ଟିକିଏ ଛିଞ୍ଚି ଦେଇଥିବେ। ପୁରର ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁ ଏବେ ଆମେ ଏଥିରେ ପକାଇବା ଗୁଜୁରାତି ଗୁଣ୍ଡ, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଅଳ୍ପ ଟିକିଏ ପାନମଧୁରୀ। ପୁରା ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପୁରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଖଳି ପୁରା ବହୁତ ବଢ଼ିଆ ନରମ ହୋଇଛି, ଆମେ ଏବେ ଏଥିରେ ପାଣି ଦେଇଦେଇ ଆକୁ ଚକଟିବା। ଭଲ ଜିନିଷ ଖାଇବା ପାଇଁ ଟିକିଏ କଷ୍ଟ ତ କରିବାକୁ ପଡ଼ିବ, ତାପରେ ଯେଉଁ ଫଳଟା ଯେଉଁ ମିଠା ମିଠା ଲାଗିବ। ଆପଣମାନେ ମୋତେ ଗୋଟେ କଥା ପଚାରିଲେନି ତ, ମୁଁ ଯେତେବେଳେ ଖଳି କରୁଥିଲି ସେତେବେଳେ ପାଣି, ତାପରେ ଲୁଣ, ତାପରେ 1 ଚାମଚ ଘିଅ, ତାପରେ ଗୁଡ଼ ପକାଇଲି, କାହିଁକି? କାହିଁକି ନା ଆମେ ଯେତେବେଳେ ଖଳିଟାକୁ କଡ଼େଇରୁ କାଢ଼ିବା, ଯେହେତୁ ସେଥିରେ ମିଠା ଗୁଡ଼ ପଡ଼ିଛି, କି ଆପଣ ଚିନି ଯଦି ପକାଇବେ ସେଟା ଅଠା ଅଠା ହେଇକି ଲାଖିଯିବ। ଯଦି ଆପଣ 1 ଚାମଚ ତେଲ କିମ୍ବା ଘିଅ ଯାହା ବି ଦେବେ, ଏକରେ ବାସ୍ନା ତ ରହିବ ଖଳିରେ, ଆଉ ଖଳିଟା ବହୁତ ଭଲରେ ବାହାରିଯିବ, ଜମା କଡ଼େଇ ଅସନା ହେବନି। ଏଇଟା ମୋର ଗୋଟେ ସିକ୍ରେଟ ଟିପ୍ ହେଲା, ଏଥିପାଇଁ ଆପଣ ଏମିତି ସିକ୍ରେଟ ଟିପ୍ ଯଦି ପାଇବାକୁ ଚାହୁଁଛନ୍ତି, ଟିକିଏ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ପୁରା ରେଡ଼ି ହୋଇଗଲାଣି, ମୁଁ ବି ରେଡ଼ି ହୋଇଗଲିଣି ଖାଇବା ପାଇଁ। ଏବେ ଆମକୁ ଏଇ ସାଇଜ୍ର, ଆପଣ ଆପଣଙ୍କୁ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ର ଗୁଳା କରିଦେବେ। ପ୍ରଥମେ ସବୁଠୁ ପ୍ରଥମେ ହାତରେ ଟିକିଏ ତେଲ କି ଘିଅ ଯାହା ଆପଣଙ୍କର ପସନ୍ଦ ମାରିଦେବେ, ତାପରେ ଗୁଳା ହୋଇଗଲା ପରେ ତାକୁ ଏମିତି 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 କରିବେ, ଆଉ ଆ ଭିତରେ ଭରିବେ, ସକ୍ଷମ ଅନୁସାରେ ପୁର ଭରିବେ। ମୁଁ ତ ପୁରା ଠୁସି ଠୁସିକି ଦିଏ, ବଟ୍ ବେଶୀ ପୁର ଦେବେନି, ହେଲେ କାକରା ଫାଟିଯିବ। ଏବେ ଏଇଟାକୁ ଏମିତି ଗଢ଼ିବେ, ତାକୁ ଏମିତି ଦେଇଦେବେ, କେତେ ଲୋକଟାକୁ କାଢ଼ିବି ଦିଅନ୍ତି, ବଟ୍ ମୁଁ ଦେଇଦିଏ। ତାପରେ ତାକୁ ଟିକିଏ ସେପ୍ ଦେଇଦେବେ, ବହୁତ ମଜା ଲାଗିବ କାକରା ପିଠା ଗଢ଼ିବାକୁ। ରେଡ଼ି, ଏବେ ଆମେ ତେଲ ମୁଁ ଏବେ ଛାଣିବା ପାଇଁ ଗରମ କରିଛି। ତେଲ ଗରମ ହୋଇକି ଯେମିତି କାକରାକୁ ୱେଟ୍ କରିଛି, ମୁଁ ବି ସେମିତି କାକରା ହେଲା ପରେ ଖାଇବା ପାଇଁ ୱେଟ୍ କରିଛି। କାକରା ଛାଣିଲା ବେଳେ ସବୁବେଳେ ମନେ ରଖିଥିବେ ଆମେ ଧିମା ଆଞ୍ଚରେ ଛାଣିବା, ହେଲେ ଭିତରଟା ବହୁତ ଭଲରେ ସିଝିବ, ସ୍ୱାଦିଆ, ନରମ, ସୁସ୍ୱାଦୁ, ସବୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ
କାକରା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା। ଏତେବେଳେ ଯାଏଁ ଯେଉଁ ଅପେକ୍ଷା କରିଥିଲୁ, ଅପେକ୍ଷାର ଫଳ ଯେଉଁ ମିଠା, ସେମିତି ମିଠା ମିଠା କାକେରା। ସମସ୍ତଙ୍କ ଜୀବନ ଏମିତି ମିଠାରେ ଭରିଯାଉ। ମାଆ ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଏକାକାର ହେଇ ବରସୁ। ଆମ ଭିତରେ ଥିବା ଧନୀ ଗରିବ ବଡ଼ ସାନର ଭେଦଭାବ ଦୂରେଇ ଯାଉ। ସମସ୍ତଙ୍କ ଜୀବନ ଧନ ଧାନ୍ୟ ବୈଭବ ଏବଂ ଶାନ୍ତିରେ ପୂର୍ଣ୍ଣ ହେଉ, ଏତିକି ମାତା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିବି ଆଉ ଖାଇବି। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଖାଇବେ। କିନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ।